जेते बांती करवार अछि मन भरी के बांती कर तापर जेकि रूम रे आराम करिवु। ए सब कोन चल छि कोन चल छि आपण कथा आपण को गेली किरण को पचारंतु ताकु टिके संभाली के रखंतु। पूजा रे गोटे भी काम करिवार नै अंतत एतिकी त सहयोग करंतु किरण को पूजा पाखरो दूरे की रखंतु। किछि बिगाड़ी पालिलुन ना मु जानिथिलि अपराजिता ही जितिबो आ देख सेया ही हबा को जाउची मु कोन करबी मु चेष्टा त करूची ना किंतु समस्त मिसिक मो विरोध में ठिया हो गले चित्कार करनी बोकी कोटिकार मो अजगर बाबा बेस बदलिक आसी सैतान कहला माँ को पूजा संपूर्ण हम तो सी मत मारिदेव तुम दीज को किसी ना किसी करने को हम एबे आमे किछि करबा को जिबु त घर लोक मिसि के आमे दिजन को धक्का मारि घर बाहर कर देबे तनु एबे किछि करबा संभव न हो असंभव बोले गोटे शब्द को मुंडरो काढ़ी दियो आ मो कथा को ध्यान दियो शिला को देवी माँ शिला परीक्षा करदेवि किंतु तापर सका मु बहुत किछि कलि किंतु एबे भी आहुरी बहुत किछि करबा बाकी अछि सेथि पई टिके शक्ति दरकार तापर तमे जेमिति कहिलो पूरा ठीक सेमिति हबो। मो कौन कली मो तो खाली क्षीर पीली किंतु एमती लगुच से क्षीर से निशा मिशी अरे बोकी ये क्षीर ग्लास तो मो भाउजों पर नहीं आसती एसा औषध मिसाई एवं तो किसी भी करूनि खाली शोबू एवं जहा कर कथा अजगर बाबा आते ही पड़ पत्थर चारिपटे लाल सूता को शहे आठ थर बांधे तापर शिला को हलदी आ सिंदूर लगे माँ का चरण से समर्पण करदे जा माँ को आवाहन हो तुम्हें जी मामा को साहय कर दौन मत मो अपकर्म क्षमा कर दि भाज मत पूजा सामिल हाँ को दि डेरी हो पचे मोर बदी पशि मत अनादर कर दिनी भाज मना कर दिनि भाज मोर भूल प्रायश्चित करने को चाहिए मत क्षमा कर दि प्लीज भाज प्लीज भाई ये पूजा कम तो बाधा सृष्टि कर प्रायश्चित कौन कर मोर या कथा पर मोटे भरोसा नहीं मोटे
ନାଇଁ ଭାଉଜ, ମୋତେ ପୂଜାରେ ସାମିଲ ନ କଲା ପର୍ଯ୍ୟନ୍ତ ମୁଁ ତମ ଗୋଡ଼ ଛାଡ଼ିବିନି। ମୋତେ କ୍ଷମା କରିଦିଅ ପ୍ଲିଜ ଭାଉଜ, ପ୍ଲିଜ। चिन्ही पारिबिनी एया ना, किंतु अजगर बाबा ये होची अपराजिता राखी, जहाँ को थोड़े देखी दिए ना तक्कु केबे भी भूले नहीं। आपण बढ़िया ड्रामा कले विश्वास करंतु, मते क्षण एमती लगे जमी आप सुधरवाक चाहते, किंतु ये अजगर बाबार ड्रामा देखी मु ठीक बुझीगली, एटा गोटे तार नाटक थिला समस्त ध्यान हटापे आ कि नुह। अच्छा मुझे गोटे कथा बुझीपी, आपण मैंने सैतान को कहीं दुनिया को आने चाहते, मानने जमीती भी हो माँ का पूजा बंद करके सैतान पूजा कराइप चाहूँ नहीं। अरे मूर्ख मैंने माँ का शरण से जो शांति अच्छी ना ता सैतान पूजा रे नै आमको शांति नुह, अशांति दरकार लाल अशांति। मोर दुर्भाग्य जे मु ए सब देखिबा पई पंची की रही पारिबिनी। माने सैतान को सैतान मारदल के फेरिक आसवन जदि या परिणाम देखा पर भी आपण को आखि खोलानी तेज़े दया करू चली जातु। आदि सामान्य आपको अनुभव होता है ना जे सैतान को पूजा करने फल कौन हुए सतरे, तेल माँ दुर्गा को पूजा करूँ आ प्रायश्चित करूँ। अजगर बाबा खत्म होगले मोर कौन कर किसी भी बुझी पारे, मुझे सैतान को आने को चेष्टा करी मो संगे कि माँ का शरण नौ माँ हम तो मत क्षमा कर दे पारती। मत तो क्षमा करदेबु किरण, मु कौन भावुच जानी छु मु भावुच मत बचा को हेले सैतान रास्ता को भूली जाए माँ का शरण नवाक पड़ब आईटा ही बुद्धिमान काम। हाँ आम जो रास्ता चलुचे से रास्ता छाड़ीदे आमर अस्तित्व रही बंची थाओ थाओ आमे मरी जिबा, किंतु किंतु फुंते आ किछि भी नहि आमे सैतानी रास्ता छाड़ीबानी।
ମୁଁ ଜାଣିଛି ମା ଦୁର୍ଗାଙ୍କ ପୂଜା କାମ ଆଜି ସମ୍ପୂର୍ଣ୍ଣ ହେଇଯିବ, ଆଉ ଆମେ କିଛି ବି କରିପାରିବାନି। ନ କରିପାରିବା ତ ନାହିଁ, କିନ୍ତୁ ଆମ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ଆମେ ଚେଷ୍ଟା ତ କରିବା ନା, ନା କ'ଣ କହୁଛ? ଦିଗ୍ବିଜୟ ମୋର ହେବେ, ଏ ଘର ମୋର ଆଉ ତମର ହେବ। ଏମାନେ ସମସ୍ତେ ମା ଦୁର୍ଗା ଆଉ ଯେତେ ଠାକୁର ଅଛନ୍ତି ସେମାନଙ୍କୁ ଧରିକି ରହିବା ପାଇଁ ଗଛ ତଳକୁ ଯିବେ, ଏ ହିଁ ହେବ ନା। ମତେ ଲାଗୁଛି ଆଳି ଆଣ୍ଟି ସତରେ ସୁଧୁରି ଯିବାକୁ ଚାହୁଁଛନ୍ତି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଆଣ୍ଟିଙ୍କୁ ରୋକିବାକୁ ପଡ଼ିବ, ନହେଲେ ମୋ ସାଥ ଦେବାକୁ ତ କେହି ବି ନାହାନ୍ତି। ମୁଁ ତମ ସହିତ ଏମିତି କରିବା ପାଇଁ ଜମା ବି ଚାହୁଁନଥିଲି, କିନ୍ତୁ କ'ଣ କରିବି କହିଲେ, ତମ ମୁଣ୍ଡରୁ ଏ ପ୍ରାୟଶ୍ଚିତର ଭୂତ ଉତାରିବା ପାଇଁ ମୋତେ ଏମିତି କରିବାକୁ ପଡ଼ିଲା। ମୋତେ କ୍ଷମା କରିଦେବ ପ୍ଲିଜ। ଏବେ ପୂଜା ସମ୍ପନ୍ନ ହେଲା, ଏ ମା ଦୁର୍ଗା ଆପଣଙ୍କ ଘରେ ଅବସ୍ଥାନ କରିବେ, ମଙ୍ଗଳକାରିଣୀ ହୋଇ ସମସ୍ତଙ୍କର ମଙ୍ଗଳ କରିବେ ଆଉ ସମସ୍ତଙ୍କୁ ରକ୍ଷା କରିବେ। ଶେଷରେ ଆମର ଏତେ ଦିନର ପ୍ରଚେଷ୍ଟା ସାକାର ହେଲା, ଆମ ଘରର କଷ୍ଟ ଯନ୍ତ୍ରଣା ସମସ୍ୟା ଏବେ ସବୁ ଦୂର ହେଇଯିବ। ହଁ, ଏଥିପାଇଁ ଟିକେ ସମୟ ଲାଗିପାରେ, କିନ୍ତୁ ଏବେ ଘର ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ସବୁବେଳେ ରହିବ। ବହୁତ ବହୁତ ଧନ୍ୟବାଦ ନନା, ଆପଣଙ୍କ ପାଖରେ ଆମେ କୃତଜ୍ଞ। ପୂଜା ସରିଗଲା ମାନେ ଏମାନେ ମୋର DNA ଟେଷ୍ଟ ନିଶ୍ଚୟ କରେଇବେ, ଧରା ପଡ଼ିବା ଆଗରୁ ମୋତେ କିଛି ନା କିଛି ବନ୍ଦୋବସ୍ତ ନିଶ୍ଚୟ କରିବାକୁ ପଡ଼ିବ। ତୁମେ ଏଠିକି ମୋତେ କାହିଁକି ନେଇକି ଆସିଛ?
ଏଠି କ'ଣ ଅଛି? ଏ ପାଗଳ ଆମେ କିନ୍ତୁ ଆଉ କାହା ସାଙ୍ଗରେ କରିବୁ କିରଣ? ମୋ ସାଙ୍ଗରେ ନୁହେଁ, ତୋର ଏ ଡ୍ରାମା ବିଷୟରେ ମୋତେ ସବୁ ଜଣା ଅଛି। ଦୟାକରି ତୁ ଏ ପାଗଳ ଆମେ ଆକ୍ଟିଂ କରିବା ବନ୍ଦ କର ପ୍ଲିଜ। ମୁଁ ତୋ ରୁମ୍ରେ କ୍ୟାମେରା ଲଗେଇଥିଲି କିରଣ, କାରଣ ମୋର ତୋ ଉପରେ ସନ୍ଦେହ ଥିଲା। ଆଉ ଏବେ ଦେଖ କ୍ୟାମେରା ସବୁ କ'ଣ କ'ଣ ରେକର୍ଡ ହେଇଛି। ଓହୋ, ଏ ପାଗଳ ହେବା ଆକ୍ଟିଂ କରି କରିକି ନା ମୁଁ ପୁରା ଥକିଗଲିଣି। ଜଣା ନାହିଁ ଆହୁରି ଏମିତି କେତେ ଦିନ କରିବାକୁ ପଡ଼ିବ। ଶୁଣ, ତୁ ଡାଏଡ଼େ ଗଲେ ମୁଁ ପତ୍ରେ ପତ୍ରେ ଯାଏ। ତୋରେ ପାଗଳ ଆମେ ଆକ୍ଟିଂ କରିବା ବନ୍ଦ କର, ଆଉ ମୁଁ ଯାହା କହୁଛି ତୁ ସେଇଆ କର। ଛାଡ଼ିଦେଲେ ନାଟକ କରିବା, କିନ୍ତୁ ତୁ ମୋତେ ଏବେ କହ, ତୁ ମୋତେ ପଦ୍ମା ଆଣ୍ଟିଙ୍କ ରୁମ୍କୁ କାହିଁକି ନେଇକି ଆସିଛୁ? ଆକ୍ଚୁଆଲି ତୁମଠୁ ଚାହୁଁଛୁ କ'ଣ? ହଁ, ଉଠା, ଏସବୁକୁ ନେଇକି ତୁ ଏଠୁ ପଳା। ସେମିତିରେ ତୋର ଡିଏନ୍ଏ ଟେଷ୍ଟ ହେଲା ପରେ ତୁ ତ ସମସ୍ତଙ୍କ ଆଗରେ ଧରା ପଡ଼ିଯିବୁ, ଆଉ ଘରେ ସମସ୍ତେ ତୋତେ ମାରି ମାରିକି ଏଠୁ ବାହାର କରିଦେବେ। ଦେଖ, ମୁଁ ତୋତେ ସହାନୁଭୂତି ଦେଖାଉଛି, ଉଠା। ଯେତେ ଟଙ୍କା ଗହଣା ପାରୁଛୁ ତୁ ସବୁ ନେଇକି ଏଠୁ ଯା, ଚାଲି ଯା ଏଠୁ। କିନ୍ତୁ ଗୋଟେ କଥା ମନେ ରଖ, ଭବିଷ୍ୟତରେ କେବେ ମୋର ଆଉ ଦିଗ୍ବିଜୟଙ୍କ ଜୀବନକୁ କେବେ ବି ଫେରିବୁନି। ତୁ ମୋତେ ବୋକି ଭାବିଛୁ? ନାଇଁ, ତୁ ଯଦି ମୋ ରୁମ୍ରେ କ୍ୟାମେରା ଲଗେଇ ପାରୁ ତାହେଲେ ଏଠି ବି ନିଶ୍ଚୟ ଗୋଟେ କିଛି କରିଥିବୁ, ଏଠି ବି କ୍ୟାମେରା ଲାଗିଥିବ। ଆଉ ମୁଁ ତୋ କଥା ମାନି ଏଠୁ ପଇସା ଆଉ ଗହଣା ନେଇକି ଚାଲିଗଲା ପରେ ତୁ ମୋତେ ସମସ୍ତଙ୍କ ସାମ୍ନାରେ ବେଜିତ କରିବୁ, ନୁହେଁ? ନିଶ୍ଚୟ କିଛି ନା କିଛି କରିଛୁ। ଓ, କଥା ଯାଇ ତାହେଲେ ଏଠି ତୁ ତୋ ମୋବାଇଲରେ ସବୁ କିଛି ରେକର୍ଡ କରୁଛୁ ନା? ଏ ମୋବାଇଲ ତ ସ୍ୱିଚ୍ ଅଫ୍ ହେଇଗଲା, ତୁ ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛୁ? କହିଲି ନା, ତତେ ମୁଁ ମୋ ଜୀବନରୁ ବାହାର କରିଦେବା ପାଇଁ ଚାହୁଁଛି। ତତେ ଗହଣା ପଇସା ଯାହା ବି ନେବାର ଅଛି ସବୁ ନେଇକି ଚୁପଚାପ ଏଠୁ ଚାଲିଯା। ଏମିତିକି ଏ ସମ୍ପତ୍ତିର ଅଧା ଭାଗ ଯାହା ମୋ ନାଁରେ ଅଛି ସେ ସବୁ ବି ତୋ ନାଁରେ କରିଦେବା ପାଇଁ ମୁଁ ପେପର ରେଡି କରିକି ରଖିଛି। କିନ୍ତୁ ତତେ ଖାଲି ଗୋଟେ ପ୍ରମିସ୍ କରିବାକୁ ପଡ଼ିବ, ତୁ କେବେ ବି ମୋ ଜୀବନକୁ ଫେରିକି ଆସିବୁନି। ଭାବିବାକୁ ବେଶୀ ସମୟ ନେଇନି କିରଣ, ମୋ କଥା ଧ୍ୟାନ ଦେଖି ଶୁଣ। ଘରେ ସମସ୍ତେ ବାହାରକୁ ଯାଇଛନ୍ତି, ଏଇଟା ତୋ ପାଇଁ ସୁଯୋଗ। ଯଦି ପଇସା ଆଉ ପ୍ରପର୍ଟି ନେବାର ଆଶା ଅଛି ତାହେଲେ ସେ ସବୁକୁ ନେଇକି ଚୁପଚାପ ଏଠୁ ଚାଲିଯା, ସାଙ୍ଗେ ସାଙ୍ଗେ ଯା। ନହେଲେ ତୋ ଭାଗ୍ୟରେ ଜେଲ୍ ଯିବା ଲେଖା ଅଛି ନା ରାସ୍ତାରେ ବସିକି ଭିକ ମାଗିବା। ଭାଉଜ, ମୋତେ ଶୀଘ୍ର ଘରକୁ ନେଇକି ଚାଲ, ମୋତେ ବହୁତ କଷ୍ଟ ହଉଛି କାହିଁକି। ଆମେ ପରେ କାନାରା ଜେଜେକୁ ଭେଟିବାକୁ ଯିବା, ଏବେ ଆନିକୁ ଶୀଘ୍ର ଭିତରକୁ ନେଇକି ଚାଲ, ଚାଲ।
ଜୀବନର ଅସଲ ଚେହେରା ଧରା ପକାଇବାକୁ ହେଲେ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି, ଆଉ ତାକୁ ଯେମିତି ହେଲେ ମୁଁ ଏକ୍ସପୋଜ୍ କରେଇବି। କିନ୍ତୁ ଆପଣ ଦୁଇ ଜଣ ଘରୁ ବାହାରକୁ ଯିବା ପ୍ରୋଗ୍ରାମ୍କୁ କ୍ୟାନସଲ୍ କରିବେ, ଆଉ ମାମାଙ୍କ ରୁମ୍ରେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବେ। କିରଣର ସବୁ ସତ କଥା ଜାଣିବା ପାଇଁ DNA ଟେଷ୍ଟର ବି ଆଉ ଆବଶ୍ୟକତା ପଡ଼ିବନି, ତା ପୂର୍ବରୁ ହିଁ ମୁଁ ତାକୁ ଏକ୍ସପୋଜ୍ କରେଇଦେବି। ଆଜି ରାତିଟା ହବ କିରଣର ଏଇ ଘରେ ଶେଷ ରାତି। ପଇସା ଓ ପ୍ରପର୍ଟି ହାସଲ କରିବାକୁ ତ ମୁଁ ଏଠିକି ଆସିଥିଲି, ତାହେଲେ ମୁଁ ଏସବୁ ନେଇ ଏଠୁ ଚାଲିଯିବି। ଦିବ୍ୟଜୟଙ୍କୁ ପାଇବା ସତରେ ବହୁତ କଷ୍ଟ, ଏସବୁ ପାଇଗଲା ପରେ ବି ତ ମୁଁ ଦିବ୍ୟଜୟଙ୍କୁ ପାଇବାକୁ ଚେଷ୍ଟା କରିପାରିବି ନା, କିନ୍ତୁ ଏତେ ଗୁଡ଼ିଏ ଗହଣା ଟଙ୍କା ଓ ଅଧା ସମ୍ପତ୍ତି ହାତକୁ ଆସିବା ପରେ ଯଦି ମୁଁ ନ ନେଇ ଛାଡ଼ିଦିଏ ତାହେଲେ ବହୁତ ବୋକାମି କରିବି। ନା, ମୋତେ ଏସବୁ ନେଇଯିବା ଦରକାର। ହଠାତ୍ ମୋ ଦେହଟା କ'ଣ ପାଇଁ ଖରାପ ହେଇଗଲା, ତମେମାନେ ଜଲ୍ଦି ମୋତେ ମୋ ରୁମ୍କୁ ନେଇକି ଚାଲ। ମଣ୍ଟି ଝାଳୁ, ମୁଁ ପିସିକୁ ନେଇକି ଯାଉଛି, ଛାଡ଼। ପିସି ଦେଖିକି ଏସବୁ ନେବା ପାଇଁ ତୁ ବହୁତ ତରତର ହେଉଛୁ ନା, କିନ୍ତୁ ମୁଁ ବି ତମ ସୁରକ୍ଷା ପ୍ରତି ଧ୍ୟାନ ଦେବା ଦରକାର ନା। ମୁଁ ତ କହିଲି ନା ଏସବୁ ନେଇ ଏଠୁ ଚାଲିଯିବି, ତାହେଲେ ତ ପୁଣି କିଏ ସୁରକ୍ଷା ଦେବି। ତତେ କିଛି ବି ଭରସା ନାହିଁ, ମତେ ତୁ ଲେଖିକି ଦବା ଦରକାର, ବୁଝିଲୁ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ DTHରେ ଉପଲବ୍ଧ, ଭରପୁର ମନୋରଞ୍ଜନ ପାଇଁ ଡିଶ୍ ଟିଭି ଚ୍ୟାନେଲ ନମ୍ବର 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 ku aaj hi visit karantu। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।